କେମିତି ଦଉ ପର କରି ମୁଁ ମଣିଷ ତୁ ଦେବତା ତୋ ପାଇଁ ମୁଁ ବଡ଼ ହତଭାଗା ତୋ ହାତରେ ମୁଁ ତିଆରି ତୁ କେମିତି ଦଉ ପର କରି ଏତେ ଦୁଃଖ ଯଦି ଦବୁ ଜାଣିଥାନ୍ତି ତୋ ଦୁନିଆରେ ଜନମି ନଥାନ୍ତି ସୁଖ ବେଳେ ନିଜର ତୁ ଦୁଃଖ ବେଳେ ହେଲୁ ପଥର ତୁ ବଡ଼ ଠାକୁର ନା ଠକ ଠାକୁର ତୁ ବଡ଼ ଠାକୁର ନା ଠକ ଠାକୁର।